ଯେ କଣ ଘଟଣା ତମେ ଚାଷ କରୁଛ ତମ ଜମିରେ କହୁଛ କଣ ପାଇଁ ପୁଲିସ ତମ କାରଣ କଣ ଚାଷ କରିବା ଭିତରେ ସେଇ ଝଗଡ଼ା ହେଲା ଝଗଡ଼ା ହେଲା ଭିତରେ ପୁଲିସ ଆସିକରି ମାରପିଟ କରି ନେଇଗଲେ ଆଉ ଆଉ କେଉଁଠି ତମକୁ ନେଇ ରଖିଲେ ନେଇକରି ଥାନାକୁ ନେଇ ଆସିଲେ ଥାନାରୁ ପଠେଇ ଦେଲେ ଆଉ ହଁ ଥାନାରେ କ'ଣ କଲେ ଥାନା ତମ ଥାନାରେ ପିଟିକି ମାରିକରି ଗୋଡ଼ ହାତ ଫୁକୁ ଫୁଲେଇ ଦେଲେ ଆଉ ଏବେ ଯେଉଁ ପରିବାର ଆପଣ ଚଳୁଛନ୍ତି ଆପଣଙ୍କ ପରିବାର କେମିତି ଚଳୁଛନ୍ତି ଆପଣ କହୁଥିଲେ ଆମ ପରିବାର ପରିବାର ତ ବହୁତ କଷ୍ଟରେ ଚଳୁଥିନି 25 ଦିନ ଆମେ ରହିଗନୁ ବହୁତ ଅସୁବିଧାରେ ଥିନି ଆଉ ଦିନା ତ ଗୋଡ଼ ହାତ ବଥା କରିଛି କାମ କରିପାରୁନି ବହୁତ କଷ୍ଟରେ ଚଳୁଛନ୍ତି ଆଉ ତମେ କ'ଣ ଚାହୁଁଛ ବର୍ତ୍ତମାନ କ'ଣ ହେବା କଥା ଚାହୁଁଛୁ କେମିତି କି ପାଇଁ ଆମକୁ ବିନା କାରଣରୁ ମାଡ଼ ହେଲା ଆଉ ନ୍ୟାୟ ଦରକାର ଆଉ ଯୁବକ ଜଣକ ଯାହା କହିଲେ ଶୁଣିଲେ ତ କେନ୍ଦୁଝର ଜିଲ୍ଲା ପାଟଣା ଥାନାର ପୂର୍ବତନ ଆଇଆଇସି ସନ୍ଧ୍ୟାରାଣୀ ଜେନା କୌଣସି ଏକ ଘରୋଇ ବିବାଦକୁ ନେଇ ଏହି ଯୁବକ ଜଣକୁ ସେ ନିର୍ଦ୍ଦୟ ଭାବେ ମାଡ଼ ମାରିବା ସହ ଗୋଇଠା ବି ମାରିଥିଲେ। ତେବେ ଆଇଆଇସିଙ୍କ ମାଡ଼ର ଭିଡ଼ିଓ ଭାଇରାଲ ହେବା ପରେ ସମଗ୍ର ରାଜ୍ୟରେ ଏହାକୁ ନେଇ ହଇଚଇ ସୃଷ୍ଟି ହୋଇଥିଲା। ତେଣୁ ଡିଜିପି ତଦନ୍ତ କରି ଆଇଆଇସି ସନ୍ଧ୍ୟାରାଣୀ ଜେନାଙ୍କୁ ନିଲମ୍ବିତ କରିଥିଲେ ଏବଂ ଓଏଚ୍ଆର୍ସି ପକ୍ଷରୁ ପୀଡ଼ିତଙ୍କୁ 10,000 ଟଙ୍କା କ୍ଷତିପୂରଣ ଦେବାକୁ କୁହାଯାଇଥିଲା, ଯେଉଁ କ୍ଷତିପୂରଣର ଅର୍ଥ ଆଇଆଇସି ସନ୍ଧ୍ୟାରାଣୀଙ୍କ ଦରମାରୁ କାଟିବାକୁ କୁହାଯାଇଥିଲା। ତେଣୁ ସେହି ଘଟଣାରେ ଏବେ ରାଜ୍ୟ ମାନବାଧିକାର କମିଶନ ସନ୍ଧ୍ୟାରାଣୀ ଜେନାଙ୍କୁ 2 ବର୍ଷ ପର୍ଯ୍ୟନ୍ତ କୌଣସି ଥାନାରେ ପୋଷ୍ଟିଂ ଦେବାକୁ ମନା କରିଛନ୍ତି ଏବଂ ତାଙ୍କୁ ଉପଯୁକ୍ତ ଟ୍ରେନିଂ ପାଇଁ ପଠାଇ ଅଭିଯୁକ୍ତଙ୍କ ପ୍ରତି କିପରି ବ୍ୟବହାର କରାଯାଏ ତାଙ୍କୁ ଶିଖାଇବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଏପରିକି ତାଙ୍କୁ 2 ବର୍ଷ ଯାଏ କିଛି ଫିଲ୍ଡ ଡ୍ୟୁଟି ନଦେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସୂଚନାଯୋଗ୍ୟ ଯେ ଜମିବାଡ଼ି ବିବାଦକୁ ନେଇ କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ତାଳସରୁଆ ଗାଁର ରାଜୁ ମହାନ୍ତ ଓ ତାଙ୍କ ଦାଦାଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ତେଣୁ ଏହି ଘଟଣାକୁ ନେଇ ପାଟଣା ଥାନାରେ ଲିଖିତ ଅଭିଯୋଗ ହେବା ପରେ ଆଇଆଇସି ସନ୍ଧ୍ୟାରାଣୀ ରାଜୁକୁ ଥାନାକୁ ଉଠାଇ ଆଣି ଅତି ନିର୍ଦ୍ଦୟ ଭାବରେ ଗଡ଼ାଇ ଗଡ଼ାଇ ଲାଠିରେ ପିଟିଥିଲେ। ତେବେ ଏତିକିରେ ତାଙ୍କର ମନଶାନ୍ତି ନ ହେବାରୁ ତାକୁ ଗୋଇଠା ପରେ ଗୋଇଠା ମାରି ଚାଲିଥିଲେ, ଯାହାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ସନ୍ଧ୍ୟାରାଣୀଙ୍କ ପାଇଁ ଅଡ଼ୁଆ ବଢ଼ିଥିଲା। କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ।